ମୋ ଗର୍ବରେ ଶୀର୍ଷକ ସ୍ୱେଟର ନୂଆ କେତୋଟି ସ୍ୱେଟର ସାଲ୍ କିଣା ହେଲା। ଆମ ବେଳେ ଗୋଟିଏ ସ୍ୱେଟର କିଣା ହେଉଥିଲା, ପିନ୍ଧୁଥିଲୁ ବର୍ଷ ବର୍ଷ ଧରି। ସାଲ୍ ଗୋଟିଏ କିଣା ହେଉଥିଲେ, ପିନ୍ଧୁଥିଲେ, ଘୋଡ଼ି ହେଉଥିଲେ ପିଢ଼ି ପରେ ପିଢ଼ି। ଖୋଜିଲେ ତ ମୋ କଲେଜ ବେଳର ସ୍ୱେଟର ବି ମିଳିବ ମୋ ବାପ ଘରେ। ପୁଅ କଲେଜ ଗଲାଣି ଆଉ ତାର ପସନ୍ଦ ଭଳିକି ଭଳି ଡିଜାଇନର ସ୍ୱେଟର। ଗଲା ବର୍ଷ କିଣିଥିଲା ଦୁଇଟା, ଏ ବର୍ଷ ଶୀତ ପଶୁ ପଶୁ କିଣି ପକେଇଲା। ଘରେ ରଖିବାକୁ ଜାଗା ନାହିଁ, ଯେତିକି ପ୍ୟାଣ୍ଟ ସାର୍ଟ ତୁମମାନଙ୍କର ସେତିକି ସ୍ୱେଟର। ମୁଁ ବିରକ୍ତ ହେଲି ବାପ ପୁଅଙ୍କ ଉପରେ। ରଖିବାକୁ ଜାଗା ନାହିଁ ମାନେ ଜାଗା କର, କ'ଣ ଦରକାର ପୁରୁଣା ସ୍ୱେଟରମାନଙ୍କୁ ସାଇତି ରଖିବା, କାହାକୁ ଦେଇଦେଉନୁ, ଶରତ କହିଲେ। ପୁଅ ସେମିତି ମୋବାଇଲରେ ଟୁଙ୍ଗଟାଙ୍ଗ କରି କହିଲା, ମୋର ଯେଉଁ ସ୍ୱେଟର ଗୁଡ଼ାକ ଛୋଟ ହେଇଯାଉଛି, ତାକୁ ଘରକୁ କାମ କରିବାକୁ ଆସୁଥିବା ମାଉସୀକୁ ଦେଇଦେଉନ, ତାଙ୍କ ପୁଅ ତ ମୋଠୁ ଛୋଟ, ସେ ପିନ୍ଧିବ। ଆରେ ସତେ ତ, ହଉ ପଚାରିବି, ଦାମିକା ଗୁଡ଼ାକ ଭଲ ବି ଅଛି। ମୁଁ ଦରକାରୀ ସ୍ୱେଟର ଗୁଡ଼ାକ ବାହାରେ ରଖିଲି, ଏବେ ଆବଶ୍ୟକ ହେଉନଥିବା ସ୍ୱେଟର ଭିତର ଆଲମିରାରେ ରଖିଲି। ପୁଅର ଦୁଇଟା ପୁରୁଣା ସ୍ୱେଟର ମାତ୍ର 2 ବର୍ଷ ତଳର ଝାଡ଼ି ଝୁଡ଼ି ଜରିରେ ରଖିଲି, ସକାଳେ ମିନତି ଆସିଲେ ଦେଇଦେବି, ସେ ଖୁସି ହେବ। ଏବେ ତା ପୁଅ ପିନ୍ଧି ନପାରେ, ଆସନ୍ତା ବର୍ଷ ତାକୁ ଲାଗିବ ନିଶ୍ଚୟ। ସକାଳେ ଘର କାମ ସରିଲା ବେଳକୁ ଖୁସି ହୋଇ ମିନତିକୁ କହିଲି, ପୁଅ ପାଇଁ ସ୍ୱେଟର କାଢ଼ି ରଖିଛି, ନେଇଯିବୁ ନୂଆ, ସେ କହିଲା। ନାଇଲୁ, ପୁଅର ଥିଲା, ଘରେ ଜାଗା ନାହିଁ ପରା, ନେଇଯିବୁ, ପୁଅ ପିନ୍ଧିବ, ତୋ ପୁଅକୁ 6 ବର୍ଷ ଲାଗିବ, ମିନତିର ମୁହଁ ଶୁଖିଗଲା। କହିଲା, ଥାଉ ମା, ଘରେ ମୂଷା ପ୍ରବଳ ହେଉଛନ୍ତି, କାଟିଦେବେ କାଳେ, ତୁମରି ପାଖରେ ଥାଉ। ତା ଉତ୍ତରରେ ମୋ ମୁହଁ ଶୁଖିଗଲା। ଆହା, ପିଲାଟା ପିନ୍ଧିଥାନ୍ତା, ଆଉ ବି ଜାଗା ନେଇ ଆଲମିରାରେ ପୁଣି ପୁରୁଣା ସ୍ୱେଟର ଭରି କରିବାକୁ। ଶରତ ଶୁଣିଲେ ମିନତିର କଥା, ସେ ଗଲା ପରେ କହିଲେ, କାମ୍ବାଲିର ବି ଗୋଟିଏ ମନ ଅଛି, ଏକଥା ଭୁଲି ଯାଇଥିଲେ ବୋଧେ ଆମେ। ହେଉ, ରଖିନିଅ, ରାତିରେ ନେଇ କୌଣସି ଜାଗାରେ ଥୋଇ ଆସିବି, ଯିଏ ନବ ନବ, ଯଦି ଗଲା ଗଲା। ଥିଲା ଥିଲା, ଶୀତଟା ଠକରି ଛାଡ଼ିଗଲା। ଏତେ ଶୀଘ୍ର କ'ଣ ଶୀତଟା ଛାଡ଼ିଗଲା ମ? 2 ଦିନ ପରେ ସକାଳୁ ମିନତି ତା ପୁଅକୁ ଧରି ଘରକୁ ଆସିଥିଲା। ତାକୁ ଦେଖି ମୁଁ ଚମକି ପଡ଼ିଲି, ପଚାରିଲି, ପୁଅ ଭଲ ଦିଶୁଛି ତ ସ୍ୱେଟରରେ? ସେ କହିଲା, ହଁ ମା, ଶସ୍ତାରେ ମିଳିଲା ତ, ଏଭଳି 2ଟି ସ୍ୱେଟର କିଣିଲି, ଗୋଟିଏରେ ଗୋଟିଏ ସ୍ୱେଟର ଫ୍ରି। ଶରତ ହସିଲେ, କହିଲେ, ଭଲ ହେଇଛି ସ୍ୱେଟର, ଆସନ୍ତା ବର୍ଷ ଠିକ୍ ଲାଗିବ ପୁଅକୁ, ଏ ବର୍ଷ ଆଉ ଶୀତ କାହିଁ। ମିନତି ଗଲା ପରେ ମୁଁ ପଚାରିଲି, ସେଦିନ ରାତିରେ ସ୍ୱେଟର କେଉଁଠି ନେଇ ଛାଡ଼ିଲ? ଶରତ କହିଲେ, ସେଇଠି ମିନତିର ବସ୍ତି ଶେଷ ମୁଣ୍ଡକୁ। ଆମେ ଦୁହେଁ ହସିଲୁ।